ये कौन घर भीतर पशि कौन गीत बोलछ कौन किए तुम मनीष एमती कौन कथबार्ता कर ମୁଁ ତ କିଛି ଭୁଲ କଥାବାର୍ତ୍ତା କରୁନି। ଆପଣ ପଚାରିଲେ କିଏ? ମୁଁ କହିଲି ମଣିଷ। ଆପଣ ଯଦି ପଚାରିଥାନ୍ତେ ମୋ ନାଁଟା କଣ, ମୁଁ କହିଥାନ୍ତି ସନି ଦେଲେ ସର୍ଟରେ ସନି। ସମସ୍ତେ ମତେ କହିଲେ ସନି ସନି ଡାକନ୍ତି, ଆପଣ ମତେ ସନି ବୋଲି ଡାକିପାରିବେ। ଏମିତି ଅଭଦ୍ର ସାଙ୍ଗେ କଣ ମୁଁ କଥା ହେବି? ଆଚ୍ଛା ମୁଁ ଅଭଦ୍ର ବୋଲି ଆପଣ କେମିତି ଜାଣିଲେ? ହଁ ମୁଁ ଯଦି ଅଭଦ୍ର ନ ହୋଇଥାନ୍ତି ଏ ଘରର ପ୍ରତୀକ୍ଷାକୁ କଣ ମାଂସ ରାତି ପାଇଁ ବୁକିଂ କରିବାକୁ କହିଥାନ୍ତି? କହିଲେ ଘର ବୋଉ ପ୍ରତୀକ୍ଷା କଥା କହୁଛି। ଆଚ୍ଛା ତମେ ପ୍ରତୀକ୍ଷାରେ କଣ? ଏଇ ଦେଖିଲ ମୁଁ ଅଭଦ୍ର ବୋଲି ତମକୁ ଆପଣ ବୋଲି ନ କହିକି ତମେ ବୋଲି କହିଲି, ହେଲେ ତମେ ତ ମତେ ତୁ ବୋଲି କହିସାରିଲଣି। ହେଲେ ତମେ ତ ମୋଠୁ ବଡ ଅଭଦ୍ର। ଯାହା ପାଖକୁ ଆସିଛି ତା ସହିତ ମତେ ଦେଖା ହେଇନି, ଦିପଦ କଥା ହେଇନି। ତମେ ଯେତେବେଳେ ଟିକେଟ୍ ଚାଲିଯିବ କହିଲେ କଣ ମୋଠୁ ଚାଲିଯିବି? ପ୍ରଥମ ପ୍ରତିଜ୍ଞାକୁ ଡାକି ଦିଅ, ତାପରେ ମୋର ତା ସହିତ ଦେଖା ହେଇ ଚାଲିଯିବି। ପ୍ରତିଜ୍ଞାକୁ ଡାକି ଦିଅ, ଧୀରେ ଧୀରେ ପଳେଇବି। ମୁଁ ବି ଏଠୁ ଯାଇପାରିବି। ବଡ ଆଶ୍ଚର୍ଯ୍ୟ ଲୋକ ଇଏ। ମୋ ବୋହୂକୁ ଦେଖା କରିବା ପାଇଁ ମୋର କି ଅଧିକାର ଅଛି? ସମସ୍ତଙ୍କର ଅଧିକାର ଅଛି, ମୋ ବେଳକୁ ଅଧିକାର ନାହିଁ। କଥା କହିବା ସୀମା କଟି ଦଉଛି। ଭଲ ଘରେ କହୁଛନ୍ତି ଚୁପଚାପ ଚାଲିଯା, ତାହେଲେ ପୋଲିସ କି ଫୋନ କରିବା ପାଇଁ ମୁଁ ମାଧ୍ୟମ ଦିଏ। ନାଇଁ ଆପଣ କାହିଁ ପୋଲିସକି ଫୋନ କରିବେ? ପୋଲିସକି ମୁଁ ଫୋନ କରି ଡାକି ଦେଉଛି ରହୁନାହାନ୍ତି। କାହିଁକିନା ମୁଁ ଯୋଉ ଲାଇନରେ କାମ କରୁଛି ପ୍ରତିଜ୍ଞା ମଧ୍ୟ ସେଇ ଲାଇନରେ କାମ କରୁଛି। ମତେ ପୋଲିସ ଯେତିକି ଜାଣିଛି ପ୍ରତିଜ୍ଞା ମଧ୍ୟ ସେତିକି ଜାଣିଛି। ଆରେ ସିଧା ସିଧା କହ, ପ୍ରତୀକ୍ଷା କୋଉଠି କଣ କଣ ସବୁ କରୁଛି? ଓହୋ ପ୍ରତୀକ୍ଷା କୋଉଠି କଣ କରୁଛି ତମ ମାନେ କିଛି ଜାଣିନ? ହଁ ମୁଁ କହୁଛି ଶୁଣ, ପ୍ରତୀକ୍ଷା ହଉଛି ଏ ସହରର ଗୋଟେ ନମ୍ବର 1 କନ୍ଥା। ତାର ବ୍ୟବସାୟ କରି ମୁଁ କଣ କଲି କଣ? କରିବା ଦରକାର ନାହିଁ, ତାର ବିଚାର ମୁଁ କରିବି। ଯୋଉ ପ୍ରତୀକ୍ଷାକୁ ତୁ 12 ବଧୁ ବୋଲି କହୁଛୁ, ତୋର ମନେ ରଖିବା ଉଚିତ ସେ ପ୍ରତୀକ୍ଷା ହଉଛି ମୋ ଘରର କୁଳବଧୂ। ମୋ କୁଳବଧୂ ନାହିଁ ତୁ ଏତେ ବଡ ମିଛ କଥା କହିବାକୁ ସାହସ? ସମସ୍ତେ ତ ଯୋଉ କଥା କହିଲେ ମୁଁ ତ ସେଇ କଥା କହିଲି। ପ୍ରତୀକ୍ଷା ଗୋଟାଏ ପତିତା। ମୁଁ ଯଦି କହିବି ମୁଁ ସବୁଠୁ ଅଧିକା ଜାଣିଛି, ପ୍ରତିଜ୍ଞାକୁ ଡାକି ଦେ, ସେ ସବୁ ଶବ୍ଦ ପ୍ରମାଣପତ୍ର ଦେଇହେବ। ମୁଁ ବି ଠିକ ସେଇଆ ଚାହେଁ। ତୁ ବର୍ତ୍ତମାନ ପ୍ରତୀକ୍ଷା କଳଙ୍କିତ କାହାଣୀର ପ୍ରମାଣ ଦବୁ। ଠିକ ଅଛି, ତମେ ଯଦି ଏତେ ବାଧ୍ୟ କରି କହୁଛ ପ୍ରମାଣ ଦେଇଦେବି, କିଛି ଅସୁବିଧା ନାହିଁ। ହେଲେ ମୋର ଗୋଟେ ଛୋଟିଆ କଣ୍ଡିସନଟେ ଅଛି। ମାନେ ମୁଁ ଯଦି ପ୍ରମାଣ ଦେଇଦିଏ ତମେ ପ୍ରତିଜ୍ଞାକୁ ମତେ 5 ମିନିଟ୍ ପାଇଁ ଦେଇଦେବି। ଏତେ କଥା କଣ କହୁଛୁ? ଆଗେ ପ୍ରମାଣ ଦେ, ପ୍ରମାଣ ଦେ।